ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ରଞ୍ଜନ ପତି ରୁଦ୍ର ନ୍ୟୁଜ୍ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ବ୍ୟାପକ ଜାଲିଆତି ହୋଇଥିବା ଦର୍ଶାଇ ଗତ 2 ତାରିଖ ଦିନ ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ପଶି ବିଜେପି କର୍ମୀମାନେ ଯେଉଁ ଗଣ୍ଡଗୋଳ କରିଥିଲେ, ତା ପରଠାରୁ ରାଜନୀତି ଜୋର ଧରିଛି। ଗଣ୍ଡଗୋଳ ଘଟଣାରେ ତିହିଡ଼ି ପୋଲିସ 2 ଜଣ ବିଜେପି କର୍ମୀଙ୍କୁ ଗିରଫ କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ପ୍ରଥମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆନ୍ଦୋଳନ ଚେତାବନୀ ଗତକାଲି ଦେବା ପରେ ଆଜି ଖୋଦ୍ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଭଦ୍ରକ ଜିଲ୍ଲା ଗସ୍ତରେ ଆସିଛନ୍ତି। ସେ ପ୍ରଥମେ ତିହିଡ଼ି ବ୍ଲକର କୁବେରା ପଞ୍ଚାୟତକୁ ଯାଇ ଗରିବ ଖଟିଖିଆ ଲୋକଙ୍କ ଚାଳ ଛପର ଘର ସବୁ ବୁଲି ବାସ୍ତବ ଚିତ୍ର ଦେଖିଛନ୍ତି ଓ ସେମାନଙ୍କୁ କାହିଁକି ଓ କେଉଁଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରୁନାହିଁ, ସେ ବିଷୟରେ ସିଧା ଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ସମସ୍ୟା ଜାଣିଥିଲେ। ତେବେ ଯେଉଁ ଅଧିକାରୀମାନେ ଏଥିରେ ଅବହେଳା ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ସାମାନ୍ୟ ପଦକ୍ଷେପ ନେଉନାହାନ୍ତି। ଅଥଚ ବିଜେପି କର୍ମୀମାନେ ଗରିବ ଲୋକଙ୍କ ହକ୍ ପାଇଁ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଉଥିବା ବେଳେ ସେମାନଙ୍କୁ ଗିରଫ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏପରିକି କେନ୍ଦ୍ରୀୟ ପ୍ରତିନିଧି ଦଳ 5ଗୋଟି ଜିଲ୍ଲା ବୁଲି ଆବାସ ଯୋଜନା ବିଷୟରେ ଅନୁଧ୍ୟାନ କରି ଅବହେଳା ପ୍ରଦର୍ଶନ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବାକୁ ସୁପାରିଶ ରାଜ୍ୟ ସରକାରଙ୍କୁ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଗ୍ରାମାଞ୍ଚଳରେ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରୁ ବାଦ୍ ପଡୁଥିବା ସେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।